କେନାଲ ବନ୍ଧରେ ଅଗ୍ନିକାଣ୍ଡ ଚଳିଗଲା ସବୁଜ ସୁରକ୍ଷା। ବାଲିଅନ୍ତା ଥାନା ଅନ୍ତର୍ଗତ ବାଲିଅନ୍ତା ବାଳକାଟି ଜଗନ୍ନାଥ ସଡ଼କର ଧବଳାହାର କେନାଲ ପୋଲ ନିକଟରୁ ପ୍ରାୟ 200-300 ମିଟର ଦୀର୍ଘ ରାସ୍ତାରେ ଲଗାଯାଇଥିବା ବୃକ୍ଷଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ରାସ୍ତା ଦେଇ ବହୁ ଲୋକ ଯାତାୟତ କରୁଥିଲେ ମଧ୍ୟ ଏହା ପ୍ରତି କାହାର ନଜର ନଥିଲା। ନିକଟ କେନାଲରେ ଗାଧୋଉଥିବା ଜଣେ ସ୍ଥାନୀୟ ଯୁବକ ଦମକଳ ବାହିନୀକୁ ଖବର ଦେଇଥିଲେ, ମାତ୍ର ସେତେବେଳକୁ ପ୍ରାୟ 40% ବୃକ୍ଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।